ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା, ଓଡ଼ିଶାରେ 5 ଜଣ କରୋନା ସଂଖ୍ୟା ସୀମିତ କାହିଁକି? କରୋନା, କରୋନା କ'ଣ? ଏହା କେଉଁଠୁ ଆସିଲା? ଏହା କେମିତି ବ୍ୟାପିଲା? ଏହା କେତେ ଭୟଙ୍କର? ଆପଣମାନେ ବହୁତ କିଛି ଜାଣିସାରିଛନ୍ତି। ମୁଁ ଆଉ ସେ ବିଷୟରେ ଅଧିକ ଆଲୋଚନା କରୁନାହିଁ। ଆମେ ଯିବା ଆଗରୁ ଆପଣମାନେ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ରେଡ୍ ବଟନରେ ଆପଣ କ୍ଲିକ୍ କରିକି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆମର ଲେଟେଷ୍ଟ ଭିଡିଓ ଦେଖିବାର ସୁଯୋଗ ପାଆନ୍ତୁ। ତାହେଲେ ଆସନ୍ତୁ, ଆମେ ମେନ୍ ଟପିକକୁ ଯିବା। କରୋନାକୁ କୋଭିଡ-19 କାହିଁକି କୁହାଗଲା? ଏହାର ଅର୍ଥ ହେଲା କରୋନା ଭାଇରସ ଡିଜିଜ୍ 2019। ଏହା ସର୍ବପ୍ରଥମେ ଚୀନର ଉହାନରେ ଜଣାପଡ଼ିଥିଲା, ଯାହାକୁ କି କୋଭିଡ-19 କୁହାଗଲା। ସାରା ପୃଥିବୀରେ ଯେତେବେଳେ କରୋନାର କୋକ ଭୟ ଲାଗିକି ରହିଛି, ସେଥିରୁ ଆମ ଓଡ଼ିଶା ବାଜିବ ବା କେମିତି? ଓଡ଼ିଶାରୁ ଯାଇ ଇଟାଲୀରେ ଗବେଷଣା କରୁଥିବା 33 ବର୍ଷୀୟ ଯୁବକଙ୍କୁ ପ୍ରଥମେ ଓଡ଼ିଶାରେ କରୋନା ଚିହ୍ନଟ କରାଯାଇଥିଲା। ଦ୍ୱିତୀୟରେ ଓଡ଼ିଶାର ଆଉ ଜଣେ କରୋନା ଚିହ୍ନଟ ଓଡ଼ିଶାରେ ହେଇଥିଲେ। ଏମିତି ଓଡ଼ିଶାରେ 5 ଜଣ କରୋନା ରୋଗୀ ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇସାରିଛନ୍ତି। ଏଠି ପ୍ରଶ୍ନ ଉଠେ, ଆମ ଓଡ଼ିଶାରେ ଏତେ କମ ବ୍ୟକ୍ତି କରୋନା ଚିହ୍ନଟ କାହିଁକି? ଏହା କେବଳ ସମ୍ଭବପର ହେଇପାରିଛି ଆମ୍ଭମାନଙ୍କର ସଚେତନତା ଯୋଗୁଁ। ସାଧୁବାଦ ଦଉଛି ସେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେମାନେ ଆମମାନଙ୍କ ପାଇଁ ନେଇଥିବା ପଦକ୍ଷେପକୁ ଆମେମାନେ ଗ୍ରହଣ କରିଛନ୍ତି ଏବଂ ଜଗନ୍ନାଥଙ୍କର ଅପାର କରୁଣା ଆମ ସମସ୍ତଙ୍କ ପାଖରେ ଅଛି। ଏଇଭଳି ଭାବରେ ଆମେ ଯଦି ଆଉ ଅଳ୍ପ ଦିନ ଚଳି ଯାଇପାରିବା, ତାହେଲେ କରୋନା ଭଳି ମହାମାରୀକୁ ଆମେ ନିଶ୍ଚିତ ଭାବରେ ଆଡ଼େଇ ଦେଇପାରିବା। Stay alert and alert other. Jay Hind.